ପୁଣି ବସ୍ତା ବ୍ଲକ ସୁନ୍ଦରକୁଲି ଗ୍ରାମରେ ହାତୀ ଉପଦ୍ରବ ଦଳିଦେଲା ଧାନ ଫସଲ। ପଡ଼ୋଶୀ ପଶ୍ଚିମବଙ୍ଗରୁ ପାଖାପାଖି 140ରୁ ଊର୍ଦ୍ଧ୍ୱ ହାତୀପଲ ଓଡ଼ିଶା ସୀମାନ୍ତ ଜଙ୍ଗଲ ପାରି ହୋଇ ସୀମାବର୍ତ୍ତୀ ଅଞ୍ଚଳରୁ ଚୂଡ଼ାମଣିପୁର, ରାଜନଗର, ପଳାଶବଣୀ, କଲମରା, ଶୁକଯୋଡ଼ି, ଆମ୍ବଳଶୋଳ, ବାଉଁଶବଣୀ, ବାଇବଣିଆ, ରୂପାଦିଗି ଏବଂ ଏହା ପାଖାପାଖି ଗ୍ରାମରେ ଗତ କିଛିଦିନ ଧରି ଉପଦ୍ରବ ଚଳାଇଥିବା ବେଳେ ଭୋର ସମୟ 15ରୁ ଅଧିକ ଥିବା ହାତୀପଲ ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରକୁଲି ଗ୍ରାମରେ ପଶି ଉପଦ୍ରବ କରିଛନ୍ତି। ଫଳରେ ଏକ ଧାନ ଫସଲ ନଷ୍ଟ ହୋଇଛି। ବର୍ତ୍ତମାନ ରବି ଧାନ ଫସଲ ପାଚିଥିବାରୁ ହାତୀ ଗ୍ରାମ ମୁହଁ ହେବା ସହିତ ଧାନ କିଆରୀରେ ପଶି ଧାନ ମାଡ଼ି ନଷ୍ଟ କରିଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛନ୍ତି। ଗତ ବୁଧବାର ଦିନ ହାତୀ ଘଉଡ଼ାଇବା ପାଇଁ ଯାଇ ଏହି ଗ୍ରାମରେ ବିଜୟ ସାହୁ ନାମକ ଜଣେ ଯୁବକଙ୍କୁ ହାତୀ ପାଦରେ ଦଳିଛନ୍ତି। ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।